ଏଥର ପୂଜାରେ ସାହିରେ ମେଢ଼ ଦୁଲୁକିବ, ତରଙ୍ଗ ପ୍ଲସ୍ରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ତରଙ୍ଗ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଲା ବେଳେ ଆମ କୁପନ୍ କୋଡ଼୍ PUJA22 ୟୁଜ୍ କରିବାକୁ ଜମାରୁ ବି ଭୁଲିବେନି। ହାପି ଦଶହରା। ନିୟମ ପାଣିଟିଏ ପିଇଲେ ଦେଖି ତୁମ ଗୋଡ଼ଟା ଦେଖି ଇସ୍ ଏତେ ବଡ଼ ଆକାରରେ କଟିଛି। ତମେ ରୁହ, ମୁଁ ମେଡିସିନ ଲଗାଇ ଦେଉଛି। ତମ ମନର ଅବସ୍ଥା ଖରାପ ସେଇଟା ମୁଁ ଜାଣିଛି। ତମ କଷ୍ଟ ମୁଁ ବୁଝିପାରୁଛି। ଏ ସମୟରେ ତମେ ବାବା ଠାକୁରଙ୍କର ଶୁଦ୍ଧିକ୍ରିୟା କର୍ମ ପାଇଁ ଏକା ଯାଇପାରିବନି, ଠିକ୍ ହେବନି। ତେଣୁ ମୁଁ ତମ ସାଙ୍ଗରେ ଯିବି। ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।